ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ତିରଙ୍ଗା ପତାକା ଧରି ଗାଡିରେ ବସି ବୁଲୁଛୁ। ଦେଶ ପ୍ରେମର ନାରା ଲଗାଇ ଆକାଶ କମ୍ପାଇ ଦଉଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଯେଉଁଠି ଯେଉଁଠି ଆମେ ସଫା କାନ୍ଥ ଟିକେ ଦେଖି ଦଉଛୁ, ଯେଉଁଠି ଆମେ ସଫା କାନ୍ଥ ଟିକେ ଦେଖି ଦଉଛୁ, ନାଲି ରଙ୍ଗର ପିଚକାରି ଛିଞ୍ଚି ଦଉଛୁ, କାନ୍ଥରୁ ରାସ୍ତା ଯାଏ କାନ୍ଥରୁ ରାସ୍ତା ଯାଏ ନାଲି ରଙ୍ଗର ଝୋଟି ଆମେ ଆଙ୍କି ଦଉଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଆମ ଦେଶକୁ ଟିକେ ସଜାଇ ଦଉଛୁ। ଗଛ ବୁଦା ରାସ୍ତା କଡ଼ ଯେଉଁଠି ଆମେ ପାରୁଛୁ, ଗଛ ବୁଦା ରାସ୍ତା କଡ଼ ଯେଉଁଠି ଆମେ ପାରୁଛୁ, କେହି ଯାଉନାହାନ୍ତି ତ ଚାରିଆଡେ ଟିକେ ଚାହିଁ ଦଉଛୁ। ଧୀରିକିନା ଯାଇ ପରିସ୍ରା କରି ଦେଇ ଆସୁଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଆମେ ସଭ୍ୟ ସମାଜ ହୋଇଛୁ। ଲୁଚିକି ଯାଇ ଲୁଚିକି ଯାଇ ଅନ୍ୟ ଦୁଆରେ ଅଳିଆ ଫିଙ୍ଗି ଆସୁଛୁ। ଲୁଚିକି ଯାଇ ଅନ୍ୟ ଦୁଆରେ ଅଳିଆ ଫିଙ୍ଗି ଆସୁଛୁ। କିଏ ପକାଇଲା କହି ଅନ୍ୟକୁ ଗାଳି ଦେଇ ଦଉଛୁ। ସ୍ୱଚ୍ଛ ଭାରତ କରୁ ବୋଲି ଆମେ ଷ୍ଟାଟସ ଡେଲି ଦଉଛୁ। ହେଲେ ଏତେ କଷ୍ଟ କରିବ କି? ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଏଣେ ତେଣେ ଅଳିଆ ଗଦେଇ ଦଉଛୁ। ଟ୍ରାଫିକ ନିୟମ ଆମେ ସବୁ ଜାଣିଛୁ। ଟ୍ରାଫିକ ନିୟମ ଆମେ ସବୁ ଜାଣିଛୁ। ଆଗରେ ନାଲି ବତି ଲାଗିଛି ଆଗରେ ନାଲି ବତି ଲାଗିଛି। ପୋଲିସ ନାହିଁ ତ ଚାରିଆଡେ ଟିକେ ଦେଖି ଦଉଛୁ। ଶେଷରେ 120 ସ୍ପିଡରେ ଆଖି ବନ୍ଦ କରି ଗାଡି ନେଇ ଯାଉଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ସେ ଖୁସିରେ ଆମେ ଟିକେ ବୁଲୁଛୁ। ଆମେ ସବୁ ଆମେ ସବୁ ଏକ ବୋଲି ଗର୍ବ ଆମେ କରୁଛୁ। ଆମେ ସବୁ ଏକ ବୋଲି ଗର୍ବ ଆମେ କରୁଛୁ। ଜାତିଆଣ ନାଁରେ ଆମେ ନିଜେ ବାଣ୍ଟି ହେଇଯାଉଛୁ। ଉଚ୍ଚ ନିଚ ଧନୀ ଗରିବ କହି ମଣିଷକୁ ମଣିଷ ଠାରୁ ଦୂରେଇ ଦଉଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଆଜି ଆମେ ଏବେ ସ୍ଵାଧୀନ ହେଇଛୁ। ଆମେ କେତେ ସୁନ୍ଦର ସମାଜ ଗଢିଛୁ। ଆଜି ଆମେ ବା ସ୍ଵାଧୀନ ହେଇଛୁ।